ସାନ୍ଧ୍ୟାସ୍ତର ଉନ୍ନୟନ କମିଟିର ବୈଠକ ଅନୁଷ୍ଠିତ। ଓଡ଼ିଶା କାଶ୍ମୀର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ପର୍ଯ୍ୟଟନସ୍ଥଳୀ ତଥା ହିଲ୍ ଭ୍ୟୁ ପାର୍କ ବିକାଶ ଓ ପରିଚାଳନା କରିବା ପାଇଁ ପ୍ରଶାସନ ଓ ବିଭିନ୍ନ ସଂଗଠନକୁ ନେଇ ଗଠିତ କରାଯାଇଥିବା ସାଞ୍ଜା ସ୍ୱରୂପ ଉନ୍ନୟନ କମିଟି ବୈଠକ ହିଲ୍ ଭ୍ୟୁ ପାର୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଘୁ ଉଦୟଗିରି ବିଧାୟକ ଶାଲୁକା ପ୍ରଧାନ, ବିଡ଼ିଓ ଗଦାଧର ପାତ୍ର, ତହସିଲଦାର ଚାର୍ଲସ ନାୟକ, ବନାଞ୍ଚଳ ଅଧିକାରୀ ସତୀଶ କୁମାର ଧାରୱା, ଥାନା ଅଧିକାରୀ କୌଶିକ ମାଝି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାଗୃତି ସମ୍ପାଦକ ତଥା ହିଲ୍ ଭ୍ୟୁ ପାର୍କ ପରିଚାଳକ କୈଳାସ ଚନ୍ଦ୍ର ଦଣ୍ଡପାଠ, ବଣିକ ସଂଘ ସଭାପତି ଅରୁଣ କୁମାର ସାହୁ, ବରିଷ୍ଠ ନାଗରିକ ସଂଗଠନ ସଭାପତି ରମେଶ ଚନ୍ଦ୍ର ସାହୁ, ସମ୍ପାଦକ ପତିତ ପାବନ ରାଉତ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବୁରୁମାଜୀ ପ୍ରଡ଼ା, ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ, ସନ୍ତୋଷ ସାହୁଙ୍କ ସମେତ ଅନ୍ୟ ପ୍ରତିନିଧିମାନେ ଯୋଗ ଦେଇଥିଲେ। ହିଲ୍ ଭ୍ୟୁ ପାର୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ସହିତ କେତେକ ନୂତନ କାର୍ଯ୍ୟକୁ ହାତକୁ ନେଇ ପାର୍କର ସୌନ୍ଦର୍ଯ୍ୟକରଣ କରିବା ପାଇଁ ମତାମତ ନେଇ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଟ୍ରାଇବାଲ ମ୍ୟୁଜିୟମର ପୁନରୁଦ୍ଧାର କରିବା, ପର୍ଯ୍ୟଟନଙ୍କ ପାଇଁ ଖୋଲା ରଖିବା ଓ ଅନ୍ୟ ପର୍ଯ୍ୟଟନସ୍ଥଳୀର ବିକାଶ କରିବା ସହ ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏହି ସମସ୍ତ କାର୍ଯ୍ୟ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ଆରମ୍ଭ ପୂର୍ବରୁ ସାରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।